हाय ସାଙ୍ଗମାନେ ମୁଁ ଏବେ ବର୍ତ୍ତମାନ କେରଳରେ ଅଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କାଲୁରୀ ଷ୍ଟାଡିୟମ। ଆପଣମାନଙ୍କୁ ଏପଟେ ଦେଖେଇବି କାଲୁରୀ ଷ୍ଟାଡିୟମ ଅଛି। ଏ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ MJ ମନୋଜ ବ୍ଲଗ ଫର୍ ୟୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆରେ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ଅନେକ ଜାଗାରେ ଯାଇକି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ ଆଉ ଆଗକୁ ଦେଖେଇବି ଏ ଭିଡ଼ିଓ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗ। ଏ ରାସ୍ତା ହେଉଛି ତାମ୍ବାନାମ ପୂଜା ରୋଡ଼ ଯିବା ରାସ୍ତା। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ ଏଇଟା ବାଉଣ୍ଡ୍ରି କରାହେଇଛି ଆଉ ମଝିରେ ଘାସ ଛାଡ଼ିଛନ୍ତି ଆଉ ତାଳ ଗଛ ନା କ'ଣ ଲଗେଇଛନ୍ତି। ଆଉ ଆଗକୁ ଯିବା ଏଇଟା ଷ୍ଟାଡିୟମ ଦେଖେଇବି କେତେ ବଡ଼ ଫିଲ୍ଡ ଅଛି। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ଷ୍ଟାଡିୟମ। ଆପଣମାନେ ଦେଖିପାରୁଥିବେ ଆଉ ଆଗକୁ ଦେଖେଇବି। ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ ଆମେ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ ଏଇଠି ପୁରା ଦୋକାନ ଫୋକାନ ସବୁ କରାହେଇଛି। ଏପଟେ ଗଲେ ବି ସେ ତାମ୍ବାନାମ ପୂଜା ରୋଡ଼କୁ ଯାଇ ହେବ ଆଉ ଏପଟେ ଗଲେ ବି ସେଠିକି ଯାଇ ହେବ, କାହିଁକିନା ସେଇଟା ରାଉଣ୍ଡ ଅଛି ବଡ଼ ଇଏ ବିଲ୍ଡିଂଟା କରାହେଇଛି। ଚାଲନ୍ତୁ ସାଙ୍ଗମାନେ ଆଉ ଆଗକୁ ଦେଖିବା। ଆଉ ଏପଟେ ସର୍ଟକଟ ରାସ୍ତା ଅଛି, ସେପଟେ ଗଲେ ବି ମେନକା ଯାଇ ହେବ, ଆର୍ନାକୁଲମ ଯାଇ ହେବ। ଆପଣମାନେ ଦେଖିପାରୁଥିବେ ଏଇଟା ସିଆଡ଼େ ଉପରକୁ ଯାଇଛି। ଏଇଟା ଗୋଟେ ଇଏ ପାର୍କ ପରିକା ବସ୍ କ'ଣ କ'ଣ ଗାଡ଼ି ରଖୁଛନ୍ତି। ଦେଖନ୍ତୁ ଏଇଟା କେତେ ବଡ଼ ଫିଲ୍ଡଟା। ଏ ଭିତରକୁ ଫୁଟବଲ ଖେଳୁଛନ୍ତି। ଅଲଗା ଅଲଗା ଦେଶ ଲୋକମାନେ ଆସୁଛନ୍ତି। ୟୁପି ଆସାମ ଲୋକମାନେ ଆସିକି ଇଏ କେରଳ ଲୋକମାନେ ସହିତ ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ ମୁଁ ଏବେ ଏପଟେ ଯାଉଛି। ଆପଣମାନେ ଭଲରେ ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ ଅଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ରାଉଣ୍ଡ ବୁଲିକି ଯିବା ସିଧା ମୁଁ ଯେଉଁ ପଟେ ଆସିଛି ସେପଟେ ଯାଇ ହେବ। ଚାଲନ୍ତୁ ଆଉ ଆଗକୁ ଦେଖେଇବି। ହଁ ସାଙ୍ଗମାନେ ଏଇଠି ଫିଲ୍ଡ ସରିଯାଇଛି। ଏଇଟା ତାମ୍ବାନାମ ପୂଜା ରୋଡ଼ ଯିବା ରୋଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମୁଁ ସେଇଟା ଡେଇଁକି ଯିବି। ଦେଖନ୍ତୁ ଏପଟେ ତାମ୍ବାନାମ ପୂଜା ରୋଡ଼ ଯାଇ ହେବ। ଏଇଟା ଡେଇଁକି ଯାଉଛି, ଦେଖନ୍ତୁ ରାସ୍ତା ଡେଇଁଲି। ଦେଖନ୍ତୁ ସାଙ୍ଗମାନେ ମୁଁ ପାର୍କ ପହଞ୍ଚିଲି। ଏଇଟା ଦେଖିପାରୁଥିବେ ବୁଢ଼ା ଲୋକମାନେ ବି ସେଠି ଜିମ୍ ଶିଖୁଛନ୍ତି, କାହିଁକିନା ଦେହ ଫ୍ରି ପୁରା କରିଛନ୍ତି। ମୁଁ ବି ଟିକେ ଇଏ ଉଠେଇ ଦେଖିବି, ମୋତେ ବି ହାତ ଗୋଡ଼ ଟିକେ ଫ୍ରି ଫାୟାର ଲାଗୁଛି। ଦେଖନ୍ତୁ ମୁଁ ବି ଶିଖୁଛି, ଆପଣମାନେ ଭଲରେ ଦେଖିପାରୁଥିବେ। ନମସ୍କାର ସାଙ୍ଗମାନେ, ଆଜି ବ୍ଲଗ ଭିଡ଼ିଓ ଏତିକି ଥିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସାଙ୍ଗମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଲାଇକ୍ କରନ୍ତୁ, ନୂଆରେ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଲାଗୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିନଥିବ, କାହିଁକିନା ଏଇଟା ମୋର ପ୍ରଥମ ଭିଡ଼ିଓ।